attraction. ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଗ୍ ମିକ୍ସ ତଡ଼କାର ରେସିପି ନେଇ ଆସିଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଥିରେ ମୁଁ ପାଞ୍ଚ ପ୍ରକାର ଡାଲି ନେଇଛି, ଗୋଟା ବିରି, ମୁଗ, ରାଜମା, ହରଡ଼ ଡାଲି, ମସୁର। ଏସବୁ ଆପଣଙ୍କୁ ଗ୍ରୋସରୀ ସପ୍ରେ ଇଜିଲି ଆଭେଲେବୁଲ୍ ହୋଇଯିବ। ଏବେ ଡାଲିରେ ମୁଁ ଗୋଟେ କପ୍ ପାଣି ନେଇ ନେଉଛି, ଆଉ ତାକୁ ଗୋଟେ ରାତି ପାଇଁ ଭିଜେଇ ନେବା। ଦେଖନ୍ତୁ ଡାଲି ଗୁଡ଼ିକ ଏହିପରି ଭାବେ ଭିଜି ଫୁଲି ଯାଇଛି। ଏବେ ଡାଲି ଗୁଡ଼ିକୁ ଭଲ ଭାବରେ ଧୋଇ ଡାଲିରେ ଛାଣି ନେବା। ଏବେ ମୁଁ ଗୋଟେ ପ୍ରେସର୍ କୁକର୍ ନେଉଛି, ସେଥିରେ ଡାଲି ଗୁଡ଼ିକ ଢାଳିଦେବା। ଡାଲିରେ ଗୋଟେ କପ୍ ରୁ ଦେଢ଼ କପ୍ ପାଣି ଦେଉଛି। ଡାଲିରେ ଏବେ ମୁଁ ଗୋଟେ ଚାମଚ ହଳଦୀ ନେଉଛି, ଗୋଟେ ତେଜପତ୍ର, ସ୍ୱାଦ ଅନୁଯାୟୀ ଲୁଣ ନେଉଛି। ଏବେ ପ୍ରେସର୍ କୁକର୍କୁ ଗ୍ୟାସ୍ରେ ବସାଇଦେବା। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଗୋଟେ ସିଝି ଆସିସାରିଲା ପରେ ତାକୁ ମିଡ଼ିୟମ୍ କରିନେବା। ମିନିମମ୍ ତାକୁ 20-25 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ ଡାଲି ଗୁଡ଼ିକ ସିଝି ଜୁସି ଟାଇପ୍ର ହୋଇଯାଇଛି। ଏହିପରି ଅଳ୍ପ ଗୋଟା ଗୋଟା ଥିବ, ତାକୁ କାଢ଼ି ନେବା, ବେଶୀ ବି ସିଝେଇବାନି। ଏବେ ମୁଁ ଗୋଟେ କଡ଼େଇ ନେଉଛି, ସେଥିରେ 2 ଚାମଚ ତେଲ ଦେଇନେବି। ଅଣ୍ଡା ଭୁଜିବା ପାଇଁ ମୁଁ 2 ଅଣ୍ଡା ନେଇଥିଲି, ଏବେ ମୁଁ ଅଣ୍ଡାକୁ ଭୁଜିଆ କରିନେବି। ଏବେ ଭୁଜିଆ ରେଡ଼ି ହୋଇଯାଇଛି, ଏବେ ମୁଁ ତାକୁ କାଢ଼ି ପ୍ଲେଟ୍ରେ ରଖିଦେବି। ଏବେ କଡ଼େଇକୁ ଗରମ କରି 3 ଚାମଚ ତେଲ ନେଉଛି, ଗୋଟେ ଚାମଚ ଜିରା, 2 ଶୁଖିଲା ଲଙ୍କା ନେଉଛି, ଗୋଟେ ପିଞ୍ଚ ହେଙ୍ଗୁ ନେଉଛି। ଏବେ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ଏବେ କଟା ଅଦା, କଟା କଞ୍ଚା ଲଙ୍କା, କଟା ରସୁଣ ନେଇ ନେଉଛି, ଏହାକୁ ଭଲ ଭାବରେ ଭାଜିଦେବି। ଏବେ ରସୁଣ ଅଦା ଭାଜି ବ୍ରାଉନ୍ କଲର୍ ହୋଇଗଲାଣି, ଏଥିରେ ମୁଁ ଗୋଟେ କଟା ପିଆଜ ନେଇ ଭାଜି ନେବି। ଏବେ ପିଆଜ ଭାଜି ବ୍ରାଉନ୍ କଲର୍ ହୋଇଗଲାଣି, ଏଥିରେ ମୁଁ ଗୋଟିଏ ଛୋଟ ଛୋଟ କଟା ହୋଇଥିବା ଟମାଟୋ ନେଇ ନେଉଛି, ଏହାକୁ ଭଲ ଭାବରେ ଭାଜି ନେବି। ଏବେ ମସଲାରେ ସ୍ୱାଦ ଅନୁଯାୟୀ ଲୁଣ ନେଉଛି, ଏହାକୁ ଭଲ ଭାବରେ ଭାଜି 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ନେବି। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ନେବି। ଦେଖନ୍ତୁ ଟମାଟୋ ଗୁଡ଼ିକ ସିଝି ଯାଇଛି, ଏବେ ମୁଁ ତାକୁ ଟିକେ ଘାଣ୍ଟି ନେଉଛି। ଏବେ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଯାଉଛି, ଗୋଟେ ଚାମଚ ଗରମ ମସଲା, ଅଳ୍ପ ଲଙ୍କା ଗୁଣ୍ଡ ନେଇ ଭଲ ଭାବରେ ମସଲାକୁ ମିଶାଇ ନେବି। ଏବେ 2 ଚାମଚ କିଚେନ୍ କିଙ୍ଗ ମସଲା ନେଉଛି, ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ମସଲା ମିଶିଗଲାଣି, ମସଲା କଷିବା ପାଇଁ ଏଥିରେ ମୁଁ ଅଳ୍ପ ପାଣି ଦେଉଛି, ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ମସଲାରେ ମୁଁ ଅଣ୍ଡା ଭୁଜିଆକୁ ଆଡ଼୍ କରି ନେଉଛି, ଅଣ୍ଡା ଭୁଜିଆକୁ 2-3 ମିନିଟ୍ ମସଲାରେ କଷିବା ପାଇଁ ଛାଡ଼ିଦେବା। ତିନି ମିନିଟ୍ ପରେ ମସଲାରେ ଅଣ୍ଡା କଷି ଗ୍ରେଭି ହୋଇଯାଇଛି, ଏବେ ମସଲାକୁ ଭଲରେ ଘାଣ୍ଟି ନେବା। ଏବେ ମସଲାରେ ଡାଲିକୁ ଅଳ୍ପ ଅଳ୍ପ କରି ମିଶାଇ ନେବା। ଏବେ ଡାଲି ଫୁଟିବା ଷ୍ଟାର୍ଟ ହୋଇଗଲାଣି, ଏଥିରେ ମୁଁ କସ୍ତୁରୀ ମେଥି ମିଶାଇ ନେବି, ତାକୁ ଭଲ ଭାବରେ ଘାଣ୍ଟି 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଏଗ୍ ମିକ୍ସ ତଡ଼କା।